ତମଟା ଟିକେ ବେଶୀ ଏଜାର। ହ୍ୟାଲୋ ସାଙ୍ଗ ମାନେ ଜୁହାର, କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେ ଆପଣ ମାନେ ଭଲ ଥିବେ। ମୁଇଁ ବବ୍ଲି, ମୋ ଚ୍ୟାନେଲ ସମ୍ବଲପୁରୀ ବ୍ଲଗ୍ସ ବାଏ ବବ୍ଲି କି ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛେ। ତ ସାଙ୍ଗ ମାନେ, ଆଜିକେ ଶ୍ରାବଣ ମାସର 3 ସୋମବାର, ତ ଆପଣମାନଙ୍କୁ ସମକୁ ହ୍ୟାପି ସୋମବାର ଆଉ ଆଉ ଗୁଡ୍ ମର୍ଣ୍ଣିଂ ବି। ଆଉ ଏଇଟା ଟାଇମ୍ ହେଇଗଲାନ 7:40, ଆଉ ଆମେ ବାହାରୁଛୁ କାହିଁ। ଆପଣ ଧୀରେ ଧୀରେ ଆଗ୍କେ ଦେଖିଲେ କି ଥମ୍ନେଲ୍ ଦେଖିଲେ ତ ଜାଣି ପକେଇଥିବେ ନବୋଧେ। ଆଉ କୁନମୁନିଟା ଉଠି ଉଠା କରି ତର୍ସର ବ୍ରସ୍ ପୋଷା କରି କରି କୁନମୁନ୍କେ ଆନିଛୁ। ଆଉ ପଛଆଡ଼େ ଲଗେଜ୍ ଦେଖୁନ୍ ପୁରା ପେକ୍। ତ ଚାଲୁନ୍ ଆଜିର ରୁଟିନ୍ ଆପଣଙ୍କ ମାନଙ୍କର ସାଙ୍ଗେ ସେୟାର କରମି, ବାଟେ କାଣା ହେଲା କାଣା କେନ୍କେ ଯାଉଛୁ। ତ ମୋ ବ୍ଲଗ୍ ପୁରା ଫୁଲ୍ ୱାଚ୍ କରୁନ୍। ବାପରେ, ସକାଳ ନି ପାଇବା ତାହେଲେ କେତେ ଡଷ୍ଟ ଯେ ଦେଖ, ଗାଡ଼ି ପୁରା ଇନ ପୁରା ଫୁଲ୍। ଇ ହେଭି ଗାଡ଼ି ମାନ ଗଲେ ଇନ ଜାମ୍ ହଉଥିଲା ନାଇଁ। ତ ଏହା ଯେନ୍ ଏଇଟା ଆମେ ରାଉରକେଲା କ୍ରସ୍ କରୁଛୁ, ଆଉ ଦେଖୁନ୍ ଏଇଟା ନୂଆ ହୋଟେଲଟି ଖୋଲିଛେ। ତ ଦେଖାବାର୍ ଲାଗି ମୁଇଁ କ୍ୟାମେରାଟା ଅନ୍ କଲି। ହୋଟେଲ ପାହାଡ଼ି, ଏଇଟା ଆକ୍ଚୁଆଲି ପାହାଡ଼ ପୁରା ଅଛେନା ଦିଶୁଛି, ତାର ପଛଆଡ଼େ ପୁରା ପାହାଡ଼ ଚିତ୍ର ଲାଗି ତାର ନାଁ ହୋଟେଲ ପାହାଡ଼ି। ଏତେ ଦେଖିଦେମି ରୁମ୍ ପାହାଡ଼, ଦେଖୁନ୍ ପାହାଡ଼ ପୁରା ଲାଗିଛେ, ପାହାଡ଼ଟା ପୁରା ଲାଗିଛେ, ଏଇଟା ଦିଶୁଛେ। ପେଟ୍ରୋଲ ପମ୍ପ ପାଖେ ଅଛେ। ତ ରାଉରକେଲା ଏଇଟା ଆମେ ପାର କରମୁ ଏହାଚିନି। ଇନ ଘୋଗର ଧାମ ଅଛେ, ତ ଦେଖୁନ୍ କେତେ କାଉଡ଼ିଆ ଅଛନ୍ ଆଉ ଯାଉଛନ୍ ଲୋକ। ଏଇଟା ଗୋଟେ କିଏ ମନ୍ଦିର, ଏଇଟା ବି ଶିବ ମନ୍ଦିର ବୋଲି ଲାଗୁଛେ। ହେଲେ ଏଇଟା ଘୋଗର ଧାମ ନିଶ୍ଚେ, ଘୋଗର ଧାମ ଆମେ ଯିବାର ପ୍ଲାନିଂ କରୁଥିଲୁ ବାକି ହେଇ ନା ପାରିଲା। ଘୋଗର, ଏଇଟା ଘୋଗର ଗୋଟେ ଶିବ ମନ୍ଦିର ଅଛି ଘୋଗରରେ। ଏ ଦେଖୁନ୍ ବହୁତ ବମ୍ ବାଲି ଆଇଛି, ବହୁତ ସାରା ଗାଡ଼ି ଅଛି ଇନ। ଦେଖୁନ୍ ରାଜଗାଙ୍ଗପୁର ଯିବାର ଆଗରୁ ଯେନ୍ ଟୋଲ୍ ଅଛି ପଲେ ହେଲା, ତ ସମ୍ବଲପୁର ଗଲା ଭିତରେ ଆମେ 3 ଟୋଲ୍ ପାସ୍ କରମୁ। ଆଉ ଯଦି ପଦମପୁର ଯାଇସୁ ତ 4 ଟୋଲ୍ ହେଇଯାଏସି। ଟୋଲ୍ ଗେଟ୍ରେ ଅଟକିଛୁ, ଆଉ ଫାଷ୍ଟ୍ୟାଗ୍ ବାଲା କେନ୍ତା ଯେ ବନ୍ଦ ବୋଲିଦେଲା, ତ ଏଠାନେ ଆମେ ପଇସା ଦଉଛୁ, ବିଲ୍ କରିସାରିଲା ପରେ ଯିମୁ। ଆମର ହନୁମାନ ମହାପୁର କେନ୍ତା ଝୁଲୁଛନ୍ ଦେଖ। ସାଙ୍ଗମାନେ, ଆଜିକା ସମ୍ବଲପୁରୀ ଦିବସ ହେ, ତୁମର ଆଡ଼ୁ ଆପଣମାନଙ୍କୁ ସମକୁ ସମ୍ବଲପୁରୀ ଦିବସର ବହୁତ ସାରା ଶୁଭକାମନା। ହ୍ୟାପି ସମ୍ବଲପୁରୀ ଡେ କହିଦେ। ଗାଡ଼ିର ଟିକେ ଏଠାନେ ପ୍ରେସର ଚେକ୍ କରାମୁ, ତ ଅଟକିଛୁ ନାଇ ମାମା? ସୁନ୍ଦରଗଡ଼ ଆସପାରା ଟୋଲ୍ ଗେଟ୍ଟା ଅଛେ, ଟୋଲ୍ ଗେଟ୍ ଇହାନେ ଏଇଟା ଆମେ ପାର ହଉଛୁ। ଦେଖୁନ୍ ଟୋଲ୍ ଗେଟ୍ ଇଟା ଆସିଗଲାନ। ହଁ, ସୁନ୍ଦରଗଡ଼ ଝାରସୁଗୁଡ଼ାର ମଝି ଟୋଲ୍ ଗେଟ୍ଟା ଇହାନେ ପାର ହଉଛୁ। କୁନମୁନ୍ ଆମେ କାହିଁ ଯାଉଛୁ? କୁନମୁନ୍ ପପକର୍ନ ବ୍ରେଡ୍ ସବୁ ଖିଆ ସରିଗଲାନ, ଗୁଟେ ଚା ଆଉ ଏଇଟା ଅଧାର ନି ଖାଇ ପାରିଲା ଯେ ଇନ ରଖିଛେ ନାଇ ମାମା। ଆମେ କାହିଁ ଯାଉଛୁ? କାଣା ଲେଖା ହେଇଛି ପଢ଼ତ? ଝାରସୁଗୁଡ଼ା ଆମେ କ୍ରସ୍ କରମୁ। ଆଉ ଏଇଟା ପେଟ୍ରୋଲ ଟାଙ୍କିରେ ଅଟକିଛୁ, ପେଟ୍ରୋଲ ପକାବାର ଲାଗି। ପେଟ୍ରୋଲ ଅଛି ନାଇଁ?
ଦେଖୁଛୁ ଏଇଟା ଆମେ ୟୁନିଭର୍ସିଟି ବାଟୁ ଯିମୁ କେନା ଯେ କି ଆମକୁ ଘର ଖୋଜବାର ଅଛେ ତ ଆମକୁ ଘର ଖୋଜିବା ଲାଗି ଛାଡ଼ି ଦେବେ ଆଉ ଦେଖୁନ୍ ପାନି ଆଉଛି କର୍ମା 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 କୁନ୍ ମୁନ୍ ଚୁଟକି ମାରି ଜାଣିଲା ନ ଦେବେ ଟିକେ ଲେଟ୍ ହେଇଗଲା ନ ଝାରସୁଗୁଡ଼ା ଟୋଲ୍ ଗେଟ୍ରେ ଆମକୁ ଟିକେ ଲେଟ୍ ହେଇଗଲା ଗୋଟେ ପ୍ରୋବ୍ଲେମ୍ଟେ ହେଲା ଯେ ଦେଖୁନ୍ ୟୁନିଭର୍ସିଟି ପଲି ଆସିଲା ଆଉ ମୋର ବ୍ଲଗ୍ ବହୁତ ଲୋକ ଦେଖସନ୍ ଯେ ମାନେ ସମ୍ବଲପୁର ୟୁନିଭର୍ସିଟିରେ ପଢ଼ୁଥିଲେ ତ ଭାବିଲି କି ଟିକେ ଦେଖିଦେଉଛି ତ କେନା କାଟିଦେଲା ଦେଖୁନ୍ ଆମର ୟୁନିଭର୍ସିଟି ପଲି ଆସିଲା ସମଗ୍ର ମେମୋରି ପୁରା ତାଜା ହେଇଯିବା ବୋଲି ତାପରେ ଆମେ ବୁଲା ଆଡ଼କେ ଭିତର ଆଡ଼କେ ଯିମୁ ତ ଏଥରଲେ ଏଇ ବାଟୁ ଆସିଲୁ ସେ ହସ୍ପିଟାଲ ବାଟୁ ଆସିଲେ ଟିକେ ଭିଡ଼ ପଡ଼ବା ବୋଲିକିରି ନେଇ ଆସି ଆଉ ଦେଖୁନ୍ ଦିଶୁଛେ ଡିପାର୍ଟମେଣ୍ଟ ମାନେ ଯେନ୍ମାନେ ଏମ୍ ବି ଏ କି ଏନ୍ଭାରମେଣ୍ଟାଲ ସାଇନ୍ସ ପଢ଼ୁଛନ୍ ତାଙ୍କ ଡିପାର୍ଟମେଣ୍ଟ ମାନେ ଟିକେ ଟିକେ ଦିଶୁଛେ ଆମର ଡିପାର୍ଟମେଣ୍ଟ ତ ନାଇଁ ଦିଶେ ଲାଇଫ୍ ସାଇନ୍ସ ଭିତରେ ଅଛେ କେତେ ସୁନ୍ଦର ଲାଗୁଛି ଦେଖୁଛୁ ଆଇ ଆଇ ଏମ୍ ସମ୍ବଲପୁର ପଲି ଆସିଲା ଇଆଡ଼ୁ ବି ଗୋଟେ ରାସ୍ତାଟେ ଅଛି ବାଟୁ ଗଲେ କଣ୍ଟ୍ରାକ୍ଟର ସ୍କୁଲନି ପଡ଼ବା ଯିନୁ ଆମେ ପହଲା ରହୁଥିଲୁ ଦେଖୁନ୍ ଏଇଟା ହେଲା ଆଇ ଆଇ ଏମ୍ ସମ୍ବଲପୁର ୟୁନିଭର୍ସିଟି ବ୍ୟାକ୍ ଗେଟ୍ ରାସ୍ତା ବୁଲା ପଲି ହେଲା ବୁଲା ଜଗନ୍ନାଥ ମନ୍ଦିର ପଲି ଆସିଲା ଯେନ୍ ଏଇଟା ହ୍ୱାଇଟଟା ଦିଶୁଛେ ପାହାଡ଼ ଉପର ଆଉ ଆମର ପ୍ଲାନେଟୋରିୟମ ଏ ପି ସି ଅବଦୁଲ କଲାମ ପ୍ଲାନେଟୋରିୟମ ପଲି ହେଲା ସାଇନ୍ସ ପାର୍କ ସିଆକୁ ଡ୍ୟାମ ଅଶୋକ ନିବାସ ସବୁ ଏଇଟା ବୋର୍ଡ ବୋର୍ଡ ଲାଗିଛି ନାଇଁ ନ ଯିମା ଯିମା ପଛେ ଯିମା ହେଲା ଆଉ ଦିନେ ହଜିଗଲୁ ଆମେ ବୁଲିଲା ନାଇଁ ମାମା ଆମକୁ ଛାଡ଼ିଦେବେ ଆମେ ଘରକୁ ଥିମା ତାପରେ ଜଏନ୍ କରିଯିବେ ଘର ଖୋଜି ଖୋଜି ପୁରା ଦୁଇ ଘଣ୍ଟା ହେଇଗଲା ନହେଲେ ଘର ଗୁଡା କିଛି ମିଲବାର ନାହିଁ ଆଉ ପୁରା ଚପ ତୋର ମନ ଦେ ନି ଖୁରେ ନି ଖୋଲି ହାନି ଯିମା ଫେରକେ ଆଉ ଗୋଟେ ଘର ଦେଖି ଯାଉଛୁ ଦେଖୁ କେନ୍ତା କାଣା ହେବା ଯେ ତ ସାଙ୍ଗ ମାନେ ଆମେ ଏଇଟା ରେଡି ହେଇଗଲୁନ ଏଇଟା ଟାଇମ ହେଇଗଲାନ କେତେ କୁହନ୍ତ 6 ବଜେ ପାଖାପାଖି କେତେ ଗୋଟେ ହେଇଛେ ତ ଫେରକେ ଘର ଖୋଜିବାର ଲାଗି ଯିମୁ ଆଉ ସକାଳେ ଯେତେ ବି ଘର ଖୋଜିଲୁ କିଛି ବି ଭଲ ହେଲା ହେଲା ଗୋଟେ ଘର ଘର ହିସାବରେ ଘରଟା ଭଲ ହେଲା ବାକି ତା ଚାରିଆଡ଼େ ପୁରା ଖାଲି ଅଛି ତ ଛୁଆକେ ଧରିକି ରହି ନାହିଁ ହୁଏ ତ ଦେଖୁ ହୋପ୍ ଫର୍ ଦି ବେଷ୍ଟ ଭଲ ଘର ମିଳିଯିବ ଆପଣମାନେ ପ୍ଲିଜ୍ ମୋର ଲାଗି ପ୍ରେ କରିବେ ଅବଶ୍ୟ ଯେତେବେଳେ ଭିଡ଼ିଓଟା ଯାଇଥିବା ତ ସେତେବେଳେ ଆମେ ତାପରେ ଘର ବୋଧେ ବୁଝି ସାରିଥିମୁ ନ ଫେର୍ ବି ପ୍ରେ କରିଦେବେ ପିଲାକେ ବାହାରିଛୁ ବାକି ଏଇଟା ଆମେ ଅଟକିଛୁ ଟ୍ରେନ୍ ଆସବା ବୋଲିକରି ଆଉ ଟ୍ରେନ୍ ଆସିଗଲା ଦେଖୁନ୍ ଟ୍ରେନ୍ ଗଲେ ଯାଇ ହେବା ଆଉ ଏଇଟା ରେଲୱେ କ୍ରସିଂରେ ଅଟକିଛୁ ବୁର୍ଲାରେ ଘର ପୁରା ଦେଖମୁ ଆସମୁ ମିଲି ଯେତା ବେଲେ ଆଜିକା ବହୁତ ଭଲ ହେତା ଏଇଟା ଆମର ଗାଁର ରେଲୱେ କ୍ରସିଂ ରେଲୱେ କ୍ରସିଂ
দেখ করি মাজিবা এই থাকে দেখ আমি তো এতে দূর আইছু কেন কি আইছু মামু গাও রেডি কুকুর দুইটা আলু চিজ খাই পারবা গো মা তো ফাইনালি দেখুন আমি এই ঘরটা ফাইনাল করে দেলু আর তার পুরা হোম ট্যুর তো আপনার নিকে পছে আসবা তো আজর ব্লগটা মুই ন রখুছে আর যদি মোর আজর ব্লগটা আপনার ভাল লাগলা মো চ্যানেলকে লাইক শেয়ার আর সবসক্রাইব করবার লাগি বিলকুল বি না ভুলবে তো রহুছে বাই বাই দেখা আমার ফের আউ থরে।